ভগবান, এ অফিসের অবস্থা এমিতি হেলা, আজিরে ম্যাডাম মিটিং কেমিতি হব? হব, মিটিং হব। ম্যাডাম, মিঠেই গুড়া তলে সব পড়িছি, আজিরে মিটিং কেমিতি হব? পরিষ্কার হব। ଏଇଥିରେ ସଫା ହବ। ଓ ମ୍ୟାଡାମ୍, ନିଅନ୍ତୁ, ଏଇଟା ସଫା କରିଦିଅନ୍ତୁ। ମୁଁ ସଫା କରିବି? ହଁ, ତମକୁ କ'ଣ ଝାଡ଼ୁ ମରା ଆସେନି? ଆଉ ଛାଡ଼, ତମେ ଏକୁଟିଆ ଝାଡ଼ୁ ମାରିଲେ ତମକୁ ଖରାପ ଲାଗିବ। ତମ ସାଙ୍ଗରେ ତମ ପ୍ରିୟ ମାନେ ତମ ଖାସ ଲୋକ ମିଶିକି ଦୁଇ ଜଣ ଝାଡ଼ୁ ମାରିବ। ନିଅନ୍ତୁ, ଝାଡ଼ୁ କରନ୍ତୁ। ମାନେ ଇଏ ଡେଙ୍ଗା ସାର, ଇଏ ତମେ ଟିକେ ଚୁପ୍ ରୁହ, ମୁଁ ଟିକେ ଏମାନଙ୍କୁ ଟ୍ୟୁସନ କରିଦିଏ। ଓ ମ୍ୟାଡାମ୍, ତମେ ପୁରା ଗୋଟେ ନେତା, ଏନି ଡାଉଟ୍? ତମେ ପୁରା ଆଗକୁ ସିଏମ୍ ହବାକୁ ଯାଉଛ, ଆଉ ଏକଥା କ'ଣ ଶୁଣିନ? ସ୍ୱଚ୍ଛ ଭାରତ ଅଭିଯାନ, ତମେ ଯଦି ନିଜେ ନିଜ ଅଫିସକୁ ସଫା କରିବା ପାଇଁ କୁଣ୍ଠାବଦ୍ଧ ହେଉଛ, ତାହେଲେ ରାଇଜରେ ଥିବା କ୍ରିମିନାଲ ମାନଙ୍କୁ କେମିତି ସଫା କରିବ? ଓ ମ୍ୟାଡାମ୍, ଆଗ ନିଜ ଅଫିସକୁ ସଫା କର, ତାପରେ ରାଇଜରୁ କ୍ରିମିନାଲ ମାନଙ୍କୁ ସଫା କରିବା କଥା ଭାବ, ବୁଝିଲ? ଆଗ ରୁମ୍ ସଫା କର, କର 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 କର। ଏ ରାଲୁ ବାଲୁ, ତମେ ଦୁଇଟା ଗୋଟେ କାମ କର, ଏଇଠି କେଉଁଠି ଆଉ ଦୁଇଟା ଝାଡ଼ୁ ପଡ଼ିଥିବ, ଏ କଳା ଡ୍ରେସ୍ ଦୁଇଟା ଯେଉଁ ପିନ୍ଧିନାହାନ୍ତି ତାଙ୍କୁ ଆଣିକି ଧରେଇଦେ। ଓ ପିଆ ବାବୁ, ମୁଁ ଭାବୁଥିଲି ତମକୁ ଦେବି ବୋଲି, ହେଲେ ନାହିଁ, କାହିଁ କହିଲ? ତମ ଗୋଡ଼ଟା ପା ଖଣ୍ଡିଆ ହେଇଯାଇଛି, ନହେଲେ ତମ ହାତରେ ବି ଝାଡ଼ୁ କରାଇଥାନ୍ତି, ବୁଝିଲଟି?